ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ଆପଣମାନେ ସବୁ ଖୁସିରେ ଥିବେ। ବେଳେବେଳେ ଆମ ଜୀବନରେ ଏମିତି କିଛି ଘଟିଯାଏ, ଯାହାକୁ ଆମେ ନେଇ ସବୁବେଳେ ବ୍ୟତିବ୍ୟସ୍ତ ହୋଇପଡ଼ୁ। ମନେକର କେହି ଜଣେ ଆମକୁ ଗାଳି ଦେଲା, ଆମେ ସବୁବେଳେ ସେଇ କଥା ବିଷୟରେ ଭାବି ଭାବି ଆମ ମନକୁ ଭାରି କଷ୍ଟ ଦେଉ ଏବଂ କିଛି ଭୁଲ କାମ ବି ମଧ୍ୟ କରିବସୁ। ତେଣୁ ସେ କଥାକୁ ନେଇକି ଆପଣ କେବେ ବିବ୍ରତ ହେବା ଉଚିତ ନୁହେଁ। ସେ ବିଷୟରେ ନେଇକି ମୁଁ ଗୋଟେ ଛୋଟ କାହାଣୀଟିଏ କହୁଥିଲି। ଜଣେ ଗାଁରେ, ଗୋଟେ ଗାଁରେ ଜଣେ ଧନୀ ବ୍ୟକ୍ତି ଥାଆନ୍ତି। ସେ ସବୁବେଳେ ଖୁବ୍ ଖୁସିରେ ରହୁଥିଲେ। କିନ୍ତୁ ବେଳେବେଳେ ତାଙ୍କ ଗାଁରେ କିଛି ଲୋକ କେତେବେଳେ ଗାଳି କରନ୍ତି, ସେ ସବୁବେଳେ ସେ ବିଷୟକୁ ନେଇକି ବ୍ୟସ୍ତ ବିବ୍ରତ ହୋଇ ଉଠନ୍ତି। ତେଣୁ ସେ ଏ ବିଷୟରେ ଚିନ୍ତା କଲେ, କ'ଣ କେମିତି କଲେ ମୁଁ ଏଥିରୁ ମୁକ୍ତି ପାଇବି। ହେଲେ ଗାଁକୁ ଜଣେ ବାବାଜୀ ଆସିଥାନ୍ତି। ବାବାଜୀ ତାଙ୍କ ଘରକୁ ଯେତେବେଳେ ଭିକ୍ଷା ମାଗିବାକୁ ଆସିଲେ, ସେ ଭିକ୍ଷା ଦେଲେ। ବାବାଜୀଟି ଚାଲି ଯାଉଥିଲେ, ସେତେବେଳେ ସେ ତାଙ୍କୁ ପଚାରିଲେ, "ବାବାଜୀ, ମୋତେ କେହି ଜଣେ ସବୁବେଳେ ଗାଳି କଲେ ମୁଁ ସବୁବେଳେ ସେ ବିଷୟରେ ବେଶୀ ଚିନ୍ତା କରେ ଆଉ ମନକୁ ବହୁତ ଭାରାକ୍ରାନ୍ତ କରିଦିଏ। କ'ଣ କରିବି? କେମିତି ସେଥିରୁ ମୁକ୍ତି ପାଇବି?" ବାବା କହିଲେ, "ଏଇ କଥା ତ? ତାହେଲେ ଆପଣ ମୋ ସାଥିରେ ମୋ ଆଶ୍ରମକୁ ଆସନ୍ତୁ, ମୁଁ ସେଠି ଆପଣଙ୍କୁ ସବୁ ବୁଝାଇଦେବି।" ତ ସେଇ ଧନୀ ବ୍ୟକ୍ତି ଜଣକ ବାବାଜୀଙ୍କ ସାଥିରେ ବାହାରିଲେ ତାଙ୍କ ଆଶ୍ରମ ଯିବା ପାଇଁ। ତେଣୁ ବାବାଜୀଙ୍କୁ କହିଲେ, "ବାବାଜୀ, ଚାଲନ୍ତୁ, ମୋ ଗାଡ଼ିରେ ଆପଣଙ୍କ ଆଶ୍ରମକୁ ଯିବା।" ସେ କହିଲେ, "ନାଇଁ ବତ୍ସ, ମୋ ସାଥିରେ ଚାଲି ଚାଲି ଯିବାକୁ ପଡ଼ିବ, ତାହେଲେ ଯାଇକି ତୁମକୁ ବୁଝିବାକୁ ପଡ଼ିବ।" ତେଣୁ ସେ କହିଲେ, "ହଉ, ଠିକ୍ ଅଛି, କେତେ ଦୂର?" "ପାଖରେ, ବେଶୀ ବାଟ ନାହିଁ, ଚାଲନ୍ତୁ।" ତେଣୁ ବାବାଜୀ ଆଗରେ ଚାଲିଲେ ଏବଂ ଧନୀ ବ୍ୟକ୍ତି ଜଣ ତାଙ୍କ ପଛେ ପଛେ ଚାଲିଲେ। ବାଟରେ ଯାଉଥିଲା ବେଳେ ଗୋଟେ ବଡ଼ ପଥରଟିକୁ ଦେଖି ବାବାଜୀ ଜଣଙ୍କ ଧନୀ ବ୍ୟକ୍ତିଙ୍କୁ କହିଲେ, "ସେ ପଥରଟିକୁ ଉଠାନ୍ତୁ।" ସେ ଧନୀ ବ୍ୟକ୍ତି ଜଣକ ଗଲେ, ପଥରଟିକୁ ଉଠାଇଲେ। ବାବାଜୀ ଆଗରେ ଚାଲିଲେ ଏବଂ ଧନୀ ବ୍ୟକ୍ତି ଜଣକ ତାଙ୍କ ପଛେ ପଛେ ଗଲେ। କିଛି ବାଟ ଗଲା ପରେ ଗୋଟେ ଓଜନିଆ ପଥରଟିକୁ ଧରି ଧରି ଧନୀ ବ୍ୟକ୍ତି ଯେତେବେଳେ ଚାଲୁଥାନ୍ତି, ତାଙ୍କୁ ବହୁତ କଷ୍ଟ ହେଲା। ବାବାଜୀଙ୍କୁ ପଚାରିଲେ, "ବାବାଜୀ, ଆଉ କେତେ ଦୂର?" ସେ କହିଲେ, "ଏଇ ପାଖରେ।" ସେ ସେଠୁ କହିଲେ, "ହଉ, ଠିକ୍ ଅଛି, ଚାଲନ୍ତୁ।" ତ ବାବାଜୀ ଚାଲିଲେ, ତାଙ୍କ ପଛେ ପଛେ ଧନୀ ବ୍ୟକ୍ତି ଚାଲିଲେ। ଏମିତି କିଛି ବାଟ ଗଲା ପରେ ଧନୀ ବ୍ୟକ୍ତି ଜଣକ ଆଉ ପଥରଟିକୁ ବୋହି ପାରିଲେ ନାହିଁ। ସେ ପକାଇଦେଲେ ଏବଂ ସେ ପାଖରେ ବସି ପଡ଼ିଲେ। ବାବାଜୀଙ୍କୁ କହିଲେ, "ବାବାଜୀ, ମୋତେ ବହୁତ ଥକା ଲାଗିଲାଣି ଆଉ ମୁଁ ଏ ବଡ଼ ପଥରଟିକୁ ଉଠାଇକି ଆଉ ଚାଲିପାରିବି ନାହିଁ। ମୋତେ କ'ଣ ବୁଝାଇବାର ଅଛି, ବୁଝାନ୍ତୁ।" ସେ କହିଲେ, "ବତ୍ସ, ଜୀବନଟା ଏଇଭଳି।" ମୁଁ କ'ଣ ନା, ମୁଁ ତୁମକୁ କହିଥିଲି ସେ ପଥରଟିକୁ ଉଠାଇବା ପାଇଁ, ସାଥିରେ ଧରିକି ଆସିବା ପାଇଁ ତ କହିନଥିଲି।" ଧନୀ ବ୍ୟକ୍ତି ଜଣକ ଭାବିଲେ, ସତ କଥା ତ, ବାବା ମୋତେ ସେ ପଥରଟିକୁ ଉଠାଇବାକୁ କହିଥିଲେ, କିନ୍ତୁ ସାଥିରେ ଧରିକି ଆସିବାକୁ କହିନଥିଲେ। ମୁଁ କାହିଁକି ଧରିକି ଆସିଲି? ବାବାଜୀ ଜଣକ କହିଲେ, "ଏଥର ତୁମ ଉତ୍ତର ବୁଝିପାରିଲ ତ?" ବାବାଜୀ ଧନୀ ବ୍ୟକ୍ତି ଜଣକ କହିଲେ, "ହଁ ଆଜ୍ଞା, ମୁଁ ଜାଣିପାରିଲି।" ନା, ଏଇଭଳି ଜୀବନରେ ଏମିତି କିଛି ଲୋକ ଥିବେ, ଆପଣଙ୍କୁ ଗାଳି ଦେବେ, କିଛି କଟୁ କଥା କହିବେ। କିନ୍ତୁ ଆପଣ ସେଇ କଥାକୁ ଯଦି ସାଥିରେ ଧରି ବସିବେ, ତାହେଲେ ଆଗକୁ ବଢ଼ିବେ ନାହିଁ। ତ ବନ୍ଧୁଗଣ, ମୋର କହିବା କଥା ହେଲା, ଯଦି ଆପଣଙ୍କ ଚଲାପଥରେ ଆପଣଙ୍କର ଲକ୍ଷ୍ୟ ପାଇବା ପାଇଁ ଆପଣ ପରିଶ୍ରମ କରି ଚାଲୁଛନ୍ତି, ଆପଣଙ୍କୁ କେହି କିଛି କହୁଛି, ଆପଣ ସେଇ କଥାକୁ ନେଇକି ବ୍ୟତିବ୍ୟସ୍ତ ହୋଇପଡ଼ନ୍ତୁ ନାହିଁ। ତାହେଲେ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ସେ କଥାକୁ ସେଇଠି ଛାଡ଼ିକି ଆପଣ ସବୁବେଳେ ଆପଣଙ୍କ ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ, ସଫଳତା ନିଶ୍ଚୟ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।